ନମସ୍କାର ସାଙ୍ଗମାନେ, ଆମେ ଏବେ ବାହାରିଲୁ ଆଜି ଡିନର୍ କରିବା ପାଇଁ। ଆଜି ସାରାଟା ଦିନ ତ ମନସୁନ୍ ଆମ ସାଙ୍ଗରେ ନଥିଲା, ଯେହେତୁ ସେ ତା'ର ପିକନିକ୍ରେ ଯାଇଥିଲା। ଆସିଲା ପରେ ବହୁତ ହି ଟାୟାର୍ଡ଼ ଥିଲା, ତ ମୁଁ ଭାବୁଥିଲୁ ଆଜି ଡିନର୍ର ପ୍ରୋଗ୍ରାମ୍ ଯାହା ରଖିଥିଲୁ କ୍ୟାନସେଲ୍ କରିଦେବୁ, ଯିବନି ଆମେ। ତାପରେ କିଛି ସମୟ ପରେ ଦେଖିଲୁ ତା ବାବାଙ୍କର ବହୁତ ଇଚ୍ଛା ଥିଲା ଯିବା ପାଇଁ। ଠିକ୍ ଅଛି, ମନସୁନ୍କୁ ଦେଖିଲି ସେ ବି ପୁରା ରେଡ଼ି ହେଇଗଲା ଆମ ସହିତ ଯିବା ପାଇଁ। ତ ଠିକ୍ ଅଛି, ସମସ୍ତେ ମିଶିକି ଯିବା ତାହେଲେ ଡିନର୍ କରିବା ପାଇଁ ବୋଲି ଭାବିକି ବାହାରି ପଡ଼ିଲୁ। ଆସି ପହଞ୍ଚିଗଲୁ ରେଷ୍ଟୁରାଣ୍ଟରେ। ଏବେ ମନସୁନ୍କୁ ତା ବାବା ହାତ ପୋଛି ଦେଉଛନ୍ତି। ବାକି ଆମ ସେଇଠି ହାତ ତ ଲଗେଇବ, ପିଲାମାନେ ତ ଲଗେଇବେ। ତାପରେ ତା ବାବା ତାକୁ କହୁଛନ୍ତି କି ଚାଲ। ତାପରେ ଚାଲିଲା ଆମର ଫଟୋ ସୁଟ୍। କିଛି ସମୟ ବସିକି ଏପଟ ସେପଟ ଅର୍ଡ଼ର କିଛି କରିଦେଲା ପରେ, ଏତେ ସମୟ ଫାଙ୍କା ଫାଙ୍କା ବସି କ'ଣ କରିବୁ, ଭାବିଲୁ ଯିବା ଅର୍ଡ଼ରଟା କରିଦେଇକି କିଛି ଫଟୋ ସୁଟ୍ କରିବା। ତ ସେଥିପାଇଁ ମାନେ ବସିକି ଦେଖନ୍ତୁ, ବାବା ସାଙ୍ଗରେ ପୋଜ୍ ଦେବାରେ ବ୍ୟସ୍ତ। ଏବେ ପୁରା ବାବା ଝିଅଙ୍କର ଚାଲିଛି ଫଟୋ ସୁଟ୍। ତାପରେ ଆସିଗଲା ଖାଇବା। ଖାଇବାରେ ଆମେ ଅର୍ଡ଼ର କରିଥିଲୁ ଚିକେନ୍ ପକୋଡ଼ା, ଯେଉଁଟାକି ସେ ରେଷ୍ଟୁରାଣ୍ଟର ପୁରା ସ୍ପେଶାଲ୍ ଚିକେନ୍ ପକୋଡ଼ା। ସବୁବେଳେ ଆମେ ଏଇଠିକୁ ହିଁ ଯାଉ, ତାଙ୍କ ଯେହେତୁ ଘରଠୁ ବହୁତ ପାଖ ଆଉ ଖାଇବା ବି ଭଲ ଥାଏ ଏଇ ପ୍ରାଇସ୍ ହିସାବରେ। ଚିକେନ୍ ପକୋଡ଼ା ଖାଇକି ବିରିୟାନୀ ଆସିଗଲା। ବିରିୟାନୀରେ ଆଜି ଚିକେନ୍ ନେଇନଥିଲୁ, ଯେହେତୁ ପକୋଡ଼ା ବହୁତ ସାରା ଚିକେନ୍ ଥିଲା। ତ ଏଗ୍ ଆଉ ଆଳୁ ଦେଇକି, ଏଠି କୋଲକାତା ସ୍ପେଶାଲ୍ ତ ଜାଣିଥିବେ ଆଳୁ ବିରିୟାନୀ, ତ ସେଟା ବି ବହୁତ ଲାଇଟ୍ ଥାଏ, ବହୁତ ଭଲ ଲାଗିଲା। ପୁଣି ଆସିଲୁ ଘରକୁ। ଫେରିକି ଆସି ଘରେ ପହଞ୍ଚୁ ପହଞ୍ଚୁ 10ଟା ବାଜିଗଲା। ତାପରେ ଏମାନେ ମୁଭି ଦେଖିଲେ ବସିକି ବାପା ଆଉ ଝିଅ। ମୁଁ ତ କିନ୍ତୁ ବେଡ଼୍କୁ ପଳେଇ ଆସିଲି ଜଲ୍ଦି ଜଲ୍ଦି। ମୋତେ ବହୁତ ଟାୟାର୍ଡ଼ ଲାଗୁଥିଲା। ସାରା ଦିନର କାମ ବୁଲାବୁଲି କରିଲା ପରେ ଆସିକି ଶୋଇପଡ଼ିଲୁ। ତାହେଲେ ଆଜିର ଡିନର୍ ଆଉ ଆଜିର ଡେଟ୍ ସରିଲା। ନ୍ୟୁ ଇୟର୍ ପାଇଁ ଆମମାନଙ୍କର ତ ଯେଉଁ ପାର୍ଟି ଥିଲା, ଡିନର୍ ପାର୍ଟି, ସେଇଟା ବି ସରିଗଲା। ଆମମାନେ ବହୁତ ଏନ୍ଜୟ କଲୁ। ଟାଟା, ଗୁଡ଼୍ ନାଇଟ୍, ସମସ୍ତେ ଭଲରେ ରୁହନ୍ତୁ।